ଆସନ୍ତାକାଲି ପାଳନ ହେବ ଛେନାପୋଡ଼ ଦିବସ ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିବସ ଏପ୍ରିଲ ଏଗାରକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଗତବର୍ଷଠାରୁ ଆରମ୍ଭ ହୋଇଥିଲା ଉଦ୍ୟମ ବେସରକାରୀ ଭାବେ ଏହି ଦିବସ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ନୟାଗଡ଼ ଜିଲ୍ଲାର ସଦର ମହକୁମାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏ ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏ ଘୋଷଣାକୁ ଜିଲ୍ଲାବାସୀ ସ୍ୱାଗତ କରିଥିବାବେଳେ ଛେନାପୋଡ଼ର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ହୋଇଛି ସେପଟେ ରାଜଧାନୀରେ ମଧ୍ୟ ଛେନାପୋଡ଼ ଦିବସ ମହାସମାରୋହରେ ପାଳନ ଛେନାପୋଡ ଦିବସ ପାଳନ ଆନୁକୂଲ୍ୟରେ ଛେନାପୋଡ ଦିବସ ପାଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଓଡ଼ିଶାରେ ପ୍ରସିଦ୍ଧ ମିଠା ଛେନାପୋଡକୁ ଅଧିକ ଲୋକପ୍ରିୟ ପ୍ରୋତ୍ସାହନ ଦେବା ପାଇଁ ଏହି ଦିବସ ପାଳନ କରୁଛି ମଞ୍ଚ ଭୁବନେଶ୍ୱରରେ ପାଳନ ହେବାକୁ ଥିବା ଏହି ମହାସମାରୋହରେ ଛେନାପୋଡ ସଙ୍ଗୀତର ଲୋକାର୍ପଣ ହେବ ଆପଣମାନେ ଜାଣିଛନ୍ତି ଏପ୍ରିଲ ଏଗାର ହେଉଛି ଶ୍ରୀ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଯାହାକୁ କି ଛେନାପୋଡ଼ର ଷଷ୍ଠା ବୋଲି ନୟାଗଡ଼ ଜିଲ୍ଲାରେ ମାନ୍ୟତା ଦିଆଯାଇଛି ଏବଂ ନୟାଗଡ଼ର ଛେନାପୋଡ଼ ଯେହେତୁ ବିଶ୍ୱ ପ୍ରସିଦ୍ଧ ଏବଂ ନୟାଗଡ଼ର ଗୋଟିଏ ଅନ୍ୟତମ ପରିଚୟ ହିସାବରେ ଛେନାପୋଡ଼ ଯାଉଛି ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ସେହିଦିନ ଏଗାରଟା ସମୟରେ ସମସ୍ତ ସରକାରୀ ଅଫିସରେ ଛେନାପୋଡ଼ କାଟିକିରି ସମସ୍ତେ ଗୋଟିଏ ଉତ୍ସବମୁଖର ଅବସ୍ଥାରେ ସେ ଦିବସକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଆମର ଆସିବେ ଚେନ୍ନାଇରୁ ଜେଟେକ୍ର ଟିମ୍ ଆସିବେ ସେମାନେ ଏହାର ମାନ ପରଖିବେ ତେଣୁକରି ମୋର ବିନିମ୍ର ନିବେଦନ ହେଲା ଆମ ନୟାଗଡ଼ର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଛେନାପୋଟ ଯେଉଁମାନେ କରୁଛନ୍ତି ମାନରେ କମ୍ପ୍ରୋମାଇଜ୍ କରନ୍ତୁନି ମାନ ବଜାୟ ରଖନ୍ତୁ